ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି କରାଯାଇ ନାହିଁ, ତ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ ନାହିଁ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଯାଇ ଆପଣ ବ୍ୟାଙ୍କ ବାଲାକୁ କୁହନ୍ତୁ, ମୋର ଆକାଉଣ୍ଟଟିକୁ ଡିବିଟି କରାନ୍ତୁ। ସୁଭଦ୍ରା ଯୋଜନାରେ ପଇସା ନ ଆସିବାର କାରଣ ଏଇ ପେଜ୍ଟିକୁ ଦେଖନ୍ତୁ। ଏହି ପେଜ୍ରେ ମେନ୍ ତ ଆଧାର ଆଉ ବ୍ୟାଙ୍କ ସହିତ ଲିଙ୍କ ହେବା ଦରକାର, ଆଉ ଡିବିଟି ମଧ୍ୟ ଆକ୍ଟିଭ୍ ହେବା ଦରକାର ତ, ଆଉ ଇ କେୱାଇସି ମଧ୍ୟ କମ୍ପ୍ଲିଟ୍ ହେବା ଦରକାର। ନଚେତ୍ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଆଜି ହିଁ ତୁରନ୍ତ ଯଥା ଶୀଘ୍ର ଯାଇ ଆପଣଙ୍କ ବ୍ୟାଙ୍କକୁ ଯାଇ ଡିବିଟି ଇନାବୁଲ୍ କରନ୍ତୁ ଓ ଆଧାର ଲିଙ୍କ କରନ୍ତୁ, ଆଉ ଇ କେୱାଇସି ମଧ୍ୟ କମ୍ପ୍ଲିଟ୍ କରାନ୍ତୁ, ଆଉ ନିକଟରେ ଥିବା ମୋ ସେବା କେନ୍ଦ୍ରକୁ ଯାଇ ଆପଣଙ୍କର ଡିବିଟି ଚେକ୍ କରିପାରିବେ।